হ্যালো মাই ডিয়ার স্টুডেন্ট, ওয়েলকম টু আওয়ার চ্যানেল এডুকেশনাল জ্ঞান। আজির এই ভিডিওরে পিলামানে আমি 10th ক্লাসর যে তোমাকে যে হলিডে দিয়া হয়েছে পিলামানে তার আমি কোশ্চেন এবং তার আমি অ্যানসার গুড়ক ডিসকশন করবা। সেই ভিডিওকে আরম্ভর শেষ পর্যন্ত দেখ, যদ্বারা কি তুমি সমস্ত প্রশ্ন জাঁপ পিলামানে দেরি না করে চল প্রশ্ন আমি প্রথমে দেখি নেওয়া। প্রথমে প্রশ্ন কোণ কোণ দিয়েছি দেখ, প্রথম প্রশ্ন দিয়েছি বন্দে উৎকল জননী কাব্যর সমস্ত প্রশ্নর উত্তর কর, মানে তোমার যেতিকি তোমার শর্ট কোশ্চেন অছি, তোমার যেতিকি লং কোশ্চেন অছি, যেতিকি তোমার সরল অর্থ অছি, সবগুলাকো আমি আজির এই ভিডিওতে ডিসকশন করিবা। তারপরে দুই নম্বরে কোন দেখি দেখো, তোম ব্যাকরণ বহির বাক্য বিচার পাঠর সমস্ত প্রশ্নর উত্তর প্রস্তুত কর, মানে কোন তোমার যে বাক্য বিচার পাঠ অছি পিলা মানে তার প্রশ্ন তাহা মধ্যে আমি দেখিবা। এবং রচনা কইছি কোন অংশুঘাত রচনা তুমি লিখিব। তারপরে চারি নম্বরে কইছি তোম গ্রামর পানীয় জল সমস্যার সমাধান নিমন্তে সম্পৃক্ত অধিকারীঙ্কো দরখাস্ত লেখ। নেক্সট তোমার পাঁচ নম্বরে অছি কান্তকবি লক্ষ্মীকান্ত সাহিত্য কৃতিগুলিক এক সারণী প্রস্তুত কর, কান্তকবি লক্ষ্মীকান্তর যেতিকি সাহিত্য কৃতি অছি তোমার পিলামানে সবগুলিক কোণ করিব তুমি এক সারণী প্রস্তুত করিব। তারপরে দেখো ছ নম্বরে কোণ অছি তোম সাহিত্য বহিরে থিবা পাঠগুলিকর রচয়িতা মানঙ্কর জীবনী, মানে কোণ তোমার জীবনী গুড়াক তুমি দশ ধাড়ি লিখি এক বিবরণী কর, তোমার যেতিকি পাঠ গুড়াক অছি সমস্ত রচয়িতা মানঙ্কর কোণ করিব দশ দশ ধাড়ি তুমি লিখিব। চল সময় নষ্ট না করি তার অ্যানসার গুলিকে আমি ডিসকশন করিবা। ডিসকশন করা পূর্ব যে পিলামানে চ্যানেলটাকে সবসক্রাইব করে নাও, চ্যানেলটাকে সবসক্রাইব করিকি বেল বটনে নিশ্চিত ভাবে অল প্রেসটি করব এবং লাইকটি করিকি নিশ্চিত ভাবে সমস্ত সাঙ্গ মানঙ্কু কোণ কর শেয়ার কর, যদ্বারা কি সমস্তে কোণ এই পিলামানে তোমার হলিডে হোমওয়ার্কটা করিপারিবে। দেখো প্রশ্ন কোণ অছি দেখো তোমার, দেখো মু তোমাকে জুম করে দেউছি, তোমার প্রথম অছি এটা কোণ তোমার এ হচ্ছে পিলামানে তোমার যে বন্দে উৎকল জননী রয়েছে পিলামানে সেই বন্দে উৎকল জননীর কোণ অটে তোমার প্রশ্নাবলী অটে। দেখিবা বন্দে উৎকল প্রশ্ন প্রশ্ন অছি কোণ দেখো, প্রথম প্রশ্নরে অছি প্রত্যেক দুইটি লেখায় প্রতিশব্দ আমাকে শব্দ দিয়েছি তার আমি কোণ করিবা প্রতিশব্দ লেখিবা। দেখো প্রথমে কোণ অছি পয়োধি, পিলামানে এটা পয়োধি হলা, দেখো পয়োধি মু এটা লেখি দেউছি, পয়োধির কোণ অটে পিলামানে তোমার অছি কোণ কোণ পয়োধির হচ্ছে গোটে সমুদ্র লেখিব, গোটে সমুদ্র এবং আউ গোটে হচ্ছে পিলামানে তোমার কোণ সাগর হেলা। তারপরে দেখো তটিনী, তটিনী কোণ রে পিলামানে তটিনী মধ্যে লেখি নেছি, তটিনী হচ্ছে গোটে গোটে পিলামানে কোণ দেখো তোমার নদী, তটিনী কইলে কোণ নদী, ভগিনী, তারপরে পিলামানে সরিত, এগুলাক সবু রয়েছে তোমার কোণ তটিনীর প্রতিশব্দ। তারপরে তোমার সমীর, এঠারে মু সমীরর লেখি দেউছি, দেখো সমীরর প্রতিশব্দ হচ্ছে রে পিলামানে তোমার গোটে হচ্ছে পবন আর গোটে হচ্ছে কোণ বায়ু। নেক্সট দেখো তোমার অছি কোণ পিলামানে ভূধর, দেখো মু দেখি নেছি তোমার ভূধর হলা, ভূধর, ভূধরর প্রতিশব্দ কোণ পিলামানে গোটে হচ্ছে পিলামানে কোণ পিলামানে তোমার পর্বত, গোটে হচ্ছে তোমার পর্বত আউ গোটে হচ্ছে পিলামানে তোমার কোণ অচল। নেক্সট তোমার কোণ অছি দেখো কোণ এটা উটজ, দেখো উটজর কোণ দেখিবা, যার উটজর উটজর প্রতিশব্দ হচ্ছে গোটিয়ে পিলামানে কুড়িয়া দেখিব, কোণ দেখো কুড়িয়া লিখিব গোটে মু লিখি দেউছি সুন্দর ভাবে কুড়িয়া, আউ গোটে কোণ রে পিলামানে তোমার কোণ কুটির ঘর, আউ গোটে কোণ কুটির বুঝিলা। নেক্সট দেখ পিলামানে অরি, অরিটা মু এঠারে লিখি দেউছি, অরি কইলে পিলামানে কোণ তোমার শত্রু, অরি কইলে তোমার শত্রু এবং কোণ পিলামানে বৈরি। প্রথম প্রশ্নর আনসার গলা তোমার পাইগল সমস্তে, নেক্সট প্রশ্নর আনসার আমি দেখিবা। নেক্সট প্রশ্ন কোণ রয়েছে দেখো, দুই নম্বর প্রশ্ন কইছি কোণ নিম্নলিখিত শব্দগুলিকর বিপরীতার্থ বোধক, মানে কোণ বিপরীত শব্দ আমি লিখিবা, শুভ্র দেখো মু এঠারে লিখি দেউছি শুভ্র, শুভ্রর কোণরে পিলামানে তোমার বিপরীত শব্দ হচ্ছে মলিন, শুদ্ধর কোণ পিলামানে মলিন। নেক্সট দেখো তোমার ঘন, ঘনর মু লিখি দেউছি কোণ, ঘন কইলে পিলামানে তোমার পতলা হব হেলা, ঘন কইলে মোটা, মোটার পতলা। নেক্সট দেখো সুন্দর, সুন্দর প্রতিশব্দ কোণরে পিলামানে সমস্ত জানিছে, এটা আমি সমস্ত জানিছে সুন্দরর প্রতিশব্দ হচ্ছে কোণ অসুন্দর, সুন্দরর প্রতিশব্দ অসুন্দর। পবিত্র, পবিত্রর কোণরে পিলামানে পবিত্র হচ্ছে পিলামানে তোমার অপবিত্র। নেক্সট দেখিবা তোমার কোণ পুণ্য, পুণ্যর কোণ পিলামানে তোমার পাপ, পুণ্যর হচ্ছে কোণ তোমার পাপ। নেক্সট দেখিবা দর্পিত,
ଦେଖ ଦର୍ପି ତର କ'ଣ ଅଟେରେ ପିଲାମାନେ ତମର ଦର୍ପି ତର କ'ଣ ହେବ କହ? ଦର୍ପି ତର ବିନୀତ ହେବ ହେଲା, ମନେ ରଖୁଛ ବିନୀତ। ତୋର ଦୁଇ ନମ୍ବର ପ୍ରଶ୍ନର ଆନ୍ସର ଗଲା। ତାପରେ ଦେଖିବା ଆମେ ତମର ତିନି ନମ୍ବର ପ୍ରଶ୍ନର ଆନ୍ସର ଆମେ ଦେଖିବା। ଦେଖ ତିନି ନମ୍ବର ପ୍ରଶ୍ନର ଆନ୍ସର କ'ଣ କହିଛି ଆମେ ଦେଖିବା। ଦେଖ କହିଛି କ'ଣ, ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ ସାର୍ଥକ ବାକ୍ୟ। ସାର୍ଥକ ବାକ୍ୟ କହିଲେ କ'ଣ, ବାକ୍ୟ ମୁଁ ଲେଖି ଦେଉଛି ପ୍ରତ୍ୟେକର ସାର୍ଥକ ବାକ୍ୟ। ଦେଖ ପ୍ରଥମର ଅଛି କ'ଣ, ବିଧୌତ, ମୁଁ ଗୋଟେ ଲେଖି ଦେଉଛି ହେଲା ବିଧୌତ। ବିଧୌତ କହିଲେ କ'ଣ ପିଲାମାନେ ଦେଖ, ଜ୍ୟୋତ୍ସ୍ନା ମୁଁ ଲେଖି ଦେଉଛି ଏଠାରେ, ଦେଖ ଜ୍ୟୋତ୍ସ୍ନା ବିଧୌତ, ବିଧୌତ ରାଗିତ। ଦେଖ ବିଧୌତ ରାତ୍ରି, ରାତ୍ରି କ'ଣ କଲା, ରାତ୍ରି ଭାବୁକକୁ ମୁଁ ଲେଖି ଦେଉଛି, ଭାବୁକକୁ କ'ଣ କଲା, ବିମୋହିତ କରି, ବିମୋହିତ କରି ହେଲା। ପ୍ରଥମ ପ୍ରଶ୍ନର ତମେ ଲେଖିପାରିଲ। ନେକ୍ସଟ ଦେଖିବା ତମର କ'ଣ ପିଲାମାନେ, ସୁଶୋଭିତ। ଏଇଟା ବହୁତ ଇଜି ଅଟେ, ସୁଶୋଭିତ ମୁଁ କହିଦେଉଛି। ଦେଖ ରାମଚନ୍ଦ୍ରଙ୍କର ସୁଶୋଭିତ ରୂପ ଦେଖି ମୁନିମାନେ ବିମୋହିତ ହୋଇଥିଲେ। ସୁଶୋଭିତ ମାନେ ସୁନ୍ଦର, ସମସ୍ତେ ଜାଣିଛ। ରାଜିତ ଦେଖ, ରାଜିତ ମୁଁ ଲେଖିଦେଉଛି ହେଲା, ରାଜିତ, ରାଜିତ ଏଠାରେ ମୁଁ ଲେଖିଦେଉଛି, ଏଠାରେ ଲେଖିଦେଉଛି ରାଜିତ। ଦେଖ ରାଜିତ ବୋଲେ କ'ଣ, ରାଜିତର କ'ଣ ହେବ ପିଲାମାନେ, ଆଶ୍ରମରେ, ଆଶ୍ରମରେ ପୁଷ୍ପ ରାଜିତ ଦୃଶ୍ୟ, ପୁଷ୍ପ ରାଜିତ ଦୃଶ୍ୟ ଏତିକି ଲେଖିବ। ନେକ୍ସଟ ଦେଖ ତମର ଅଛି କ'ଣ, କଳକଳ। ଚିଲିକାର, ଚିଲିକାରେ ପିଲାମାନେ, ଚିଲିକାରେ ପକ୍ଷୀମାନେ କଳକଳ ଶବ୍ଦ ଶୁଣାଯାଏ। ଚିଲିକାରେ ଲେଖିବ କ'ଣ ଦେଖାଟାରେ, ଚିଲିକାରେ କଳକଳ ଶବ୍ଦ ପକ୍ଷୀମାନଙ୍କର ଶୁଣାଯାଏ, ପକ୍ଷୀମାନଙ୍କର ଶୁଣାଯାଏ। ନେକ୍ସଟ ଦେଖିବା ତମର, ନେକ୍ସଟ ତମର କ'ଣ ଅଛି ଦେଖିଦେବା। ନେକ୍ସଟ ତମର ଅଛି ଯେ ପିଲାମାନେ ଦେଖ ତମର କ'ଣ, ଜ୍ଞାନ ବିଜ୍ଞାନ, ଜ୍ଞାନ ବିଜ୍ଞାନ, ଜ୍ଞାନ ବିଜ୍ଞାନ କ'ଣ, ଜ୍ଞାନ ବିଜ୍ଞାନ ବର୍ତ୍ତମାନ ଓଡ଼ିଶା ଜ୍ଞାନ ବିଜ୍ଞାନରେ ଆଗେଇ ଗଲାଣି। ଲେଖିବ କ'ଣ ଦେଖ, ବର୍ତ୍ତମାନ ଓଡ଼ିଶା ଜ୍ଞାନ ବିଜ୍ଞାନରେ ଆଗେଇଲାଣି, ଆଗେଇ ସେତିକି ଲେଖିବ। ତାପରେ ଉଟୁଜ, ଉଟୁଜ କହିଲେ କ'ଣ, କୁଟୀର, ଉଟଜ, ମୋର ଗୋଟିଏ ଛୋଟିଆ, ଛୋଟିଆ କ'ଣ ଅଛି ରେ ପିଲାମାନେ, କୁଟଜ ଅଛି, ମୋର ଗୋଟେ ଛୋଟିଆ କୁଟଜ ଅଛି, ଏତିକି ଲେଖିଲ। ଫଟିଗଲା ତମର ତିନି ନମ୍ବର। ନେକ୍ସଟ ଦେଖିବା ତମର ଚାରି ନମ୍ବର। ଦେଖ ଚାରି ନମ୍ବର କ'ଣ ଅଛି ଆମେ ଏବେ ଦେଖିବା। ଦେଖ ଚାରି ନମ୍ବର ଅଛି ତମର କଳକଳ ବୋଲି କ'ଣ, ଧନାତ୍ମକ ଯୁଗ୍ମ ଶବ୍ଦ କଳକଳ ବୋଲି, କଳକଳ ପରି ଆଉ କ'ଣ କ'ଣ ହେବରେ ପିଲାମାନେ ଦେଖ, ଧଡ଼ ଧଡ଼, ଏଠାରେ ମୁଁ ଲେଖିଦେଉଛି ଧଡ଼ ଧଡ଼ ହେବ। ନେକ୍ସଟ କ'ଣ ହେବ ତମର, ଫଡ଼ ଫଡ଼ ମଧ୍ୟ ହେବ, ଫଡ଼ ଫଡ଼ ହେବ। ନେକ୍ସଟ କ'ଣ ହେବ ତମର, ଘଡ଼ ଘଡ଼ ହେବ। ଆଉ କ'ଣ ହେଇପାରିବରେ ପିଲାମାନେ, ଘଡ଼ ଘଡ଼, ମଡ଼ ମଡ଼, ମଡ଼ ମଡ଼ ହେଇପାରିବ। ନେକ୍ସଟ ତମର କ'ଣ, ଖର ଖର ହେଇପାରିବ। ଆଉ ତମେ ଯେତିକି ଜାଣିଛ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ତମେ କମେଣ୍ଟଟି ନିଶ୍ଚିତ ଭାବେ କରିବ ହେଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ନେକ୍ସଟ ଦେଖ ପାଞ୍ଚ ନମ୍ବର କହିଛି, ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ଦେଖ ଶୂନ୍ୟସ୍ଥାନ ପୁତ କ'ଣ ହେଉଛି ପିଲାମାନେ, ପୁତ ପୟୋଜ, ଏଠାରେ କ'ଣ ପୟୋ କ'ଣ ହେବ ପିଲାମାନେ, ପୁଟ ପୟୋଜ ବା ପୁଟ ପୟୋଜ। ତା କ'ଣ ହେବ, ତାଳ କ'ଣ ହେବ ପିଲାମାନେ, ଏଠାରେ ଦେଖ କ'ଣ ଦେଇଛି ତମର ପାଞ୍ଚ ନମ୍ବର, ତାଳ ତମାଳ, ଏଟା କ'ଣ, ଏଟା କ'ଣ ହେବରେ ତମର, ଦେଖ ତାଳ ତମାଳ, ଏଟା ତମାଳ ହବ ନା, ତମାଳ। ନେକ୍ସଟ ଶୁଭ୍ର କ'ଣ ହେବ, ଶୁଭ୍ର, ଶୁଭ୍ର ତଟିନି, ଶୁଭ୍ର ତଟିନି। ତାପରେ ଦେଖ ଡ୍ୟାସ ବନଭୂମି ରାଜିତ ଅଙ୍ଗେ, ଡ୍ୟାସ ବନଭୂମି ତୁମର କ'ଣ, ରାଜିତ ଅଙ୍ଗୀ ଦେଇଛି ପିଲାମାନେ।
ଆଉ କ'ଣ ଦେଇଛି ଦେଖ ଘ ନମ୍ବର କଲା ଡ୍ୟାସ୍ ମନ ମିଳେ ତମର ମୁଁ ତୁମକୁ କମେଣ୍ଟ ସେକ୍ସନ୍ ଜଣେଇଦେବି ହେଲା ନିଶ୍ଚିତ ଭାବେ କମେଣ୍ଟ ସେକ୍ସନ୍ ସମସ୍ତେ ଜାଣିଛ ଏଇଟା କମେଣ୍ଟ ସେକ୍ସନ୍ ଜଣେଇଦେବି ନୀଳ ଭୂତରମାଳା ସାଜେ ଦେଖ ତମର ନୀଳ ଭୂତରମାଳା ସାଜେ ତରଙ୍ଗୀ ହେବ ଏଇଟା ହେଲା ଆନ୍ସର୍ ହେବ ତମର ତରଙ୍ଗୀ ହେବ ନେକ୍ସଟ ଦେଖିବା ପିଲାମାନେ ତମର କ'ଣ ରହିଛି ନେକ୍ସଟ ପ୍ରଶ୍ନ ଆଡ଼କୁ ଆମେ ବି ଯିବା ଦେଖ ଏଠାରେ କହିଛି କ'ଣ ଅର୍ଥଗତ ପାର୍ଥକ୍ୟ ଦେଇଛି ଦେଖ ତମର ଛଅ ନମ୍ବରରେ ଦେଇଛି କ'ଣ ଅର୍ଥଗତ ପାର୍ଥକ୍ୟ ପ୍ରଥମେ ଦେଇଛି ସୁର ଏବଂ ସୁର ତମର ଦେଇଛି ଦେଖ ପ୍ରଥମ ସୁର ସୁର କହିଲେ କ'ଣ ଏବଂ ତାଳବ୍ୟ ସ୍ୱର ସୁର କହିଲେ କ'ଣ ଗୋଟିଏ ସୁର କହିଲେ ଦେବତା ମନେ ରଖିତ ଗୋଟିଏ ସୁର କହିଲେ ତମର ଦେବତା ଆଉ ଗୋଟିଏ ସୁର କହିଲେ ପିଲାମାନେ ତମର କ'ଣ ଆଉ ଗୋଟିଏ ସୁର କହିଲେ କ'ଣ ବୀର ସୁର ବୀର ହେଲା ନେକ୍ସଟ ପୁତ ଏବଂ ପୁତ ଗୋଟେ ପୁତ କହିଲେ କ'ଣ ରେ ପିଲାମାନେ ତମର ପୁତ କହିଲେ ତମର ପବିତ୍ର ଏବଂ ପୁତ କହିଲେ ସନ୍ତାନ ନେକ୍ସଟ ଦେଖିବା ଶାଢ଼ୀ ଏବଂ ଶାଢ଼ୀ ଗୋଟେ ଶାଢ଼ୀ କହିଲେ ଧାନ ଏଇ ଶାଢ଼ୀ କହିଲେ ପିଲାମାନେ ତମର କ'ଣ ଧାନ ଏବଂ ଏଇ ଶାଢ଼ୀ କହିଲେ କ'ଣ ପିଲାମାନେ ମାର ଦେଖିବ କ'ଣ ମାର ସାନ ଭଉଣୀ ନେକ୍ସଟ ଦେଖ ତମର ବଳି ଏବଂ ବଳି ଗୋଟେ ବଳି କହିଲେ ପିଲାମାନେ ତମର ପୂଜା ସାମଗ୍ରୀ ଗୋଟେ କହିଲେ କ'ଣ ପୂଜା ସାମଗ୍ରୀ ପୂଜା ସାମଗ୍ରୀ ନେକ୍ସଟ ଆଉ ଗୋଟେ ବଳି କହିଲେ କ'ଣ ରେ ପିଲାମାନେ ଆଉ ଗୋଟେ ବଳି କହିଲେ ପିଲାମାନେ ତମର ବଳବାନ ହେଲା ଗୋଟିଏ କୂଳ ଆଉ ଗୋଟେ କୂଳ କୂଳ କହିଲେ କ'ଣ ଗୋଟିଏ କୂଳ କହିଲେ ପିଲାମାନେ ନଦୀର କୂଳ ଆଉ କୂଳ କହିଲେ ବଂଶ ବ୍ୟାସ କଟିଗଲା ତମର ଛଅ ନମ୍ବର ତାପରେ ଦେଖିବା ତମର ସାତ ନମ୍ବର ଆମେ ଆଡ଼କୁ ଏବେ ଆମେ ଯିବା ପିଲାମାନେ ଦେଖ ସାତ ନମ୍ବର କ'ଣ କହିଛି ଦେଖ ତମର କ୍ଷୁଦ୍ର ମୂଳକ ଦେଖ କ୍ଷୁଦ୍ର ମୂଳକ ଉତ୍ତର ଲେଖିବା ଦେଖ ସାତ ନମ୍ବର ଚାରୁ ହାସମୟୀ ଚାରୁ ହାସମୟୀ ବୋଲି କାହାକୁ କୁହାଯାଇଛି କାହାକୁ କୁହାଯାଇଛି ଲେଖିବ ଉତ୍କଳ ଜନନୀକୁ କୁହାଯାଇଛି ଉତ୍କଳ ଜନନୀକୁ କୁହାଯାଇଛି ଉତ୍କଳ ଜନନୀଙ୍କ ଶରୀରରେ କିଏ ଧୋଇ ଦେଉଛି କିଏ ଧୋଇ ଦେଉଛି ପୂତ ମୋହ ଧୋଇ ଲେଖିବ କ'ଣ କହିଲେ ମୁଁ ଲେଖିଲି ପୂତ ମୋହ ଦହି ହେବ ତମର କରେଣ୍ଟ ନେକ୍ସଟ ଦେଖ ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ କେଉଁ କେଉଁ ତାଳ ତମାଳ ଲେଖିବ ତାଳ ଓ ତମାଳ ତାଳ ଓ ତମାଳ ଉତ୍କଳର ଆକାଶ କାହାର କଳରବର ମୁଖରିତ କାହାର କଳରବର ମୁଖରିତ ଦେଖ ଲେଖିବ କ'ଣ ଉତ୍କଳର ଆକାଶ ସୁନ୍ଦର ସ୍ମରଣ କରୁଥିବା ସୁନ୍ଦର ସୁନ୍ଦର ସ୍ମରଣ କରୁଥିବା ସୁନ୍ଦର ସ୍ମରଣ କରୁଥିବା ବିଭଙ୍ଗ ମାନଙ୍କ ବିଭଙ୍ଗ ମାନଙ୍କ ନେକ୍ସଟ ଦେଖିବା ଏଗାର ନମ୍ବର ପର୍ବତମାଳା ଗୁଡିକ ଉତ୍କଳ ଜନନୀଙ୍କର ଦେହରେ କିଭଳି ଭାବେ ଶୋଭା ପାଉଛି କିଭଳି ଭାବେ ଶୋଭା ପାଉଛି ଦେହ କ'ଣ ପର୍ବତମାଳା ଗୁଡିକ ଉତ୍କଳ ଜନନୀଙ୍କ ଦେହରେ ତରଙ୍ଗାକାର ଏଠାରେ ଦେଖ କ'ଣ ତରଙ୍ଗାକାର ଲେଖିବ କ'ଣ ତରଙ୍ଗାକାର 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 ସଜ୍ଜିତ ହେଲା ଭଳି ତରଙ୍ଗାକାର ସଜ୍ଜିତ ହେଲା ଭଳି ଶୋଭା ପାଉଛି ନେକ୍ସଟ ଦେଖିବା ତୁମର ପିଲାମାନେ କ'ଣ ବାର ନମ୍ବର ଆମେ ଦେଖିବା ଦେଖ ବାର ନମ୍ବର କ'ଣ କହିଛି ଦେଖ ତୁମର ବାର ନମ୍ବର ଅଛି କ'ଣ କେଉଁମାନଙ୍କର କୁଟୀର ଉତ୍କଳ ପବିତ୍ର ହେଉଛି କେଉଁମାନଙ୍କର କୁଟୀର ଦ୍ୱାରା ଏଠି ଲେଖିବା କ'ଣ ଯୋଗୀ ଋଷିମାନ ଯୋଗୀ ଋଷି ମାନଙ୍କର ନେକ୍ସଟ ଦେଖ ତେର ନମ୍ବର ଶ୍ରେଷ୍ଠ କହିମାନେ କାହାର କୀର୍ତ୍ତି ବର୍ଣ୍ଣନା କରୁଛନ୍ତି କାହାର କୀର୍ତ୍ତି ବର୍ଣ୍ଣନା କରୁଛନ୍ତି ଉତ୍କଳ ଜନନୀର ଲେଖିବ କ'ଣ ଉତ୍କଳ ଜନନୀର ହେଲା ନେକ୍ସଟ ଦେଖିବା ପିଲାମାନେ ତୁମର କ'ଣ ସରଳାର୍ଥ ଯେଉଁ ରହିଛି ସେ ସରଳାର୍ଥ ଗୁଡ଼ିକ ଆମେ ଦେଖିବା ଦେଖ ସରଳାର୍ଥ ଗୁଡ଼ିକ କ'ଣ କ'ଣ ଅଛି ଦେଖ ତୁମର ସରଳାର୍ଥ ଗୁଡ଼ିକ ଅଛି ଦେଖ ଦେଖ
ଏଟା କହୁଛି କ'ଣ, ପୂତ ପୟୋଧ ବିଧୁତ ଶରୀରା ପୂତ ପୟୋଧ ସୁଶୋଭିତ ତାରା। ଏଗୁଡ଼ାକ ତୁମେ ଦେଖିଦିଅ ପିଲାମାନେ, ଉତ୍କ ପଦ୍ୟାଂଶଟି କାନ୍ଦକ ବି ଲକ୍ଷ୍ମୀକାନ୍ଦକ ମହାରଚିତ ବନ୍ଧୁ ଉତ୍କଳ ଜନନୀ ଶୀର୍ଷକ ଜାତୀୟ ଭାବନା ପ୍ରଣୋଦିତ କବିତା ଗୃହରୁ ହୋଇଛି। ଏଗୁଡ଼ାକ ସବୁ ସ୍କ୍ରିନ୍ସଟ୍ ନେଇକି ତୁମେ ଆରାମରେ ଲେଖିପାରିବ, ଦେଖ ସ୍କ୍ରିନ୍ସଟ୍ ନେଇକି ଲେଖିପାରିବ। ନେକ୍ସଟ ତୁମର ଅଛି କ'ଣ, ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ବୁଦର ମାଳା ସାହାଜ ତରଙ୍ଗେ। ଦେଖ ପିଲାମାନେ, ତୁମର ଗୋଟେ ଯେଉଁ ତୁମର ଯେଉଁ ପ୍ରଶ୍ନ ଥିଲା ଗୋଟେ ମୁଁ ଛାଡ଼ି ଦେଇଥିଲି କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିବି ବୋଲି, ଏଇଟା ସେ ପ୍ରଶ୍ନର ଅଛି। ଘନ ଘନ ବନଭୂମି ହେବ ନା, ସେଇଟା ଆନ୍ସାର୍ଟା ତୁମର ଘନ ଘନ ତୁମର କ'ଣ, ଘନ ଘନ ବନଭୂମି ହେବ ତୁମର ଆନ୍ସାର୍ଟା। ହେଲା ଲେଖିଦେବ ଏଇଟା, ଆଉ କମେଣ୍ଟ କରିବି ନାହିଁ, ଏଇଟା ତୁମର ଆନ୍ସାର୍ ଅଛି, ତୁମେ ଲେଖିଦେବ ଏହାର। ଦେଖ ଏଇଟା ମଧ୍ୟ ତୁମର କ'ଣ ଅଟେ ପିଲାମାନେ, ତୁମର ଏହି ତୁମର ଯେଉଁ ଅଛି ଏହା ମଧ୍ୟ ତୁମେ ସ୍କ୍ରିନ୍ସଟ୍ ନେଇଯାଅ। ଘନ ଘନ ସଂସ୍କୃତ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ମହାରଚିତ ଦେଶା ସରୋଧକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। ଟିକେ ଦେଖିବ ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ଲେଖିଲା ବେଳେ ଟିକେ ମିଷ୍ଟେକ୍ ହେଇଯାଇଛି ହେଲା। ନେକ୍ସଟ ଏଗୁଡ଼ାକ ସବୁ ସ୍କ୍ରିନ୍ସଟ୍ ମାରିଦିଅ, ଏଇଟା ସ୍କ୍ରିନ୍ସଟ୍ ମାରିକି ତୁମେ ଆରାମରେ ତୁମେ ଲେଖିପାରିବ। ତାପରେ ଦେଖ ସୁନ୍ଦର ଶାଳୀ ଏଇଟା ସୁଶୋଭିତ ହେଲା, ମୁଁ ସବୁ ସୁଶୋଭିତ କ୍ଷେତ୍ରା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଏଗୁଡ଼ାକ ମଧ୍ୟ ତୁମେ ସ୍କ୍ରିନ୍ସଟ୍ ନେଇଯାଅ, ସମସ୍ତେ ଲେଖିପାରିବ। ନେକ୍ସଟ ଦେଖ ତୁମର 17 ନମ୍ବର, ଉତ୍କଳ ସୁରବୀର ଦର୍ପିତ ଗେହା ଅରିକୁଳ ସୋହଣିତ ଚର୍ଚିତ ଦେହା। ଏହା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋର୍ଡ ଏକ୍ଜାମ ପାଇଁ ଦେଖିଥିବ, ଏଗୁଡ଼ାକ ସବୁ ଲେଖିଦିଅ ହେଲା, ସମସ୍ତେ କ'ଣ କର। ତା ଦେଖ ବନ୍ଦେ ଉତ୍କଳ ଜନନୀ କବିତାର ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ଏଇଟା ତୁମର ଲଙ୍ଗ କ୍ୱେଶ୍ଚନ ଅଟେ, ଏହା ଦେଖ ଏଇଟା କ'ଣ ନାଟ୍ୟକାର, ଏଇଟା ଗୋଟେ ଛାଡ଼ି ଦେଇଥିଲେ ନାଟ୍ୟକାର ଲେଖା ହେଇଛି, ନାଟ୍ୟକାର ଏଇଟା ହେଲା ନାଟ୍ୟ ନାଟ୍ୟକାର ଗାଳ୍ପିକ ପ୍ରାବନ୍ଧିକ ପତ୍ରିକା ସମ୍ପାଦକ ବ୍ୟଙ୍ଗ କବି ଭାବରେ ଓଡ଼ିଆ ସାହିତ୍ୟରେ ସେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। କିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି, ତୁମର କାନ୍ତକବି ଲକ୍ଷ୍ମୀକାନ୍ତ, କାନ୍ତକବି ଲକ୍ଷ୍ମୀକାନ୍ତ ଲେଖିବ, କାନ୍ତକବି ଲକ୍ଷ୍ମୀକାନ୍ତ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିବ ହେଲା। ନେକ୍ସଟ ତୁମର କ'ଣ କ'ଣ ଦେଇଛି ଦେଖ, ସେଗୁଡ଼ାକ ମଧ୍ୟ ଆମେ ଦେଖିଦେବା। ଦେଖ ତିଷ୍ଠ ହେବା କାରଣରୁ ନିଜକୁ ଅତି ଅସହାୟ କରୁଥିଲେ, ଏଗୁଡ଼ାକ ସବୁ ସ୍କ୍ରିନ୍ସଟ୍ ନେଇକି ତୁମେ ଆରାମରେ ଦେଖିପାରିବ, ସମୟ ନଷ୍ଟ କରିବି ନାହିଁ। ନେକ୍ସଟ ଦେଖିବା ତୁମର ଦେଖ ଏହା ମଧ୍ୟ ତୁମେ ସ୍କ୍ରିନ୍ସଟ୍ ନେଇଯାଅ ହେଲା। ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା, ପ୍ରଶଂସାତ୍ମକ କବିତା ଏହା ମଧ୍ୟ ତୁମେ ଦେଖ ସ୍କ୍ରିନ୍ସଟ୍ ଆରାମସେ ନେଇଯାଅ, ଏଗୁଡ଼ାକ ତୁମେ ଆରାମସେ ତୁମେ କରିପାରିବ। ନେକ୍ସଟ ଦେଖିବା ତୁମର ପ୍ରଶ୍ନ କ'ଣ ରହିଛି ଦେଖ ତୁମର ବହିରେ ଦେଖ, ତାପରେ କ'ଣ ବନ୍ଦେ ଉତ୍କଳ ଜନନୀ ତୁମର ଶେଷ ପ୍ରଶ୍ନ 20 ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା ବିଚାର କର। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ବୋର୍ଡ ଏକ୍ଜାମ ପାଇଁ ଏଇଟା, ଏକ କବି ସଦାସର୍ବଦା ନିଜର ମାଟି ମାତୃଭୂମି ପ୍ରତି ଅନୁରାଗୀ, ସାହିତ୍ୟ ସମାଜର ମୁକୁର, ସମାଜକୁ ଅପେକ୍ଷା କରି ସେ ସାହିତ୍ୟ ସୃଷ୍ଟି କରିପାରିନା। ଏଗୁଡ଼ାକ ତୁମେ ଲେଖିବ ଦେଖ ଦେଖ ଆରାମସେ, ଏଗୁଡ଼ାକ ତୁମକୁ ଟେଲିଗ୍ରାମରେ ମଧ୍ୟ ମୁଁ ଦେଇଦେବି, ଯେଉଁମାନେ ଲେଖିପାରୁନାହଁ ସମସ୍ତେ କ'ଣ କର ଡେସ୍କ୍ରିପ୍ସନ୍ ବକ୍ସରେ, ଡେସ୍କ୍ରିପ୍ସନ୍ରେ ତୁମର କ'ଣ ଅଛି ପିଲାମାନେ କ'ଣ ମୁଁ ଲିଙ୍କ୍ ଦେଇଛି ଟେଲିଗ୍ରାମର, ଟେଲିଗ୍ରାମର ମୁଁ ଲିଙ୍କ୍ ଦେଇଛି, ଯାଇକି ତୁମେ କ'ଣ କର ଏହି PDFଟା ତୁମେ ଆରାମରେ ପାଇଯିବ ହେଲା। ଏହି PDFଟା ତୁମେ ଟେଲିଗ୍ରାମ ସମସ୍ତେ ଯାଇକି ଜଏନ୍ ହେଇଯାଅ, ଏହି ଟେଲିଗ୍ରାମରେ ତୁମେ ଏସବୁ ଗୁଡ଼ାକ ପାଇଯିବ ହେଲା। ଠିକ୍ ଅଛି ପିଲାମାନେ, ଯେଗୁଡ଼ାକ ଦେଖିନାହଁ ଏଗୁଡ଼ାକ ଆଉଥରେ ଦେଖେଇ ଦେଉଛି ହେଲା, ତୁମେ ଦେଖିଦିଅ। ଆଉ ଏଇ PDFଟା ତୁମକୁ ମୁଁ ଟେଲିଗ୍ରାମରେ ଦେଇଦେବି, ଠିକ୍ ଅଛି ପିଲାମାନେ। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା, କିନ୍ତୁ ସମସ୍ତେ କ'ଣ କରିବ ନିଶ୍ଚିତ ଭାବେ ଗୋଟିଏ ସେୟାର ନିଶ୍ଚିତ ଭାବେ କରିବ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କର, କାହିଁକି ନା ଅଲ୍ ପ୍ରେସ୍ କରିବା ଦ୍ୱାରା ସମସ୍ତ ଯେଉଁ ହୋମୱାର୍କ ଗୁଡ଼ାକ ଦିଆଯାଇଛି, ତୁମର ଯେଉଁ ହୋମୱାର୍କ ଗୁଡ଼ାକ ଯେଉଁ ଦିଆଯାଇଛି ହଲିଡ଼େ ହୋମୱାର୍କ ସବୁ ଆମେ କରିବା। ଏଇ ଥିଲା ବନ୍ଦେ ଉତ୍କଳ ଜନନୀ। ନେକ୍ସଟ ତୁମର ଯେଉଁ ଥିଲା ପିଲାମାନେ କ'ଣ ଥିଲା ତୁମର ଦେଖ, ନେକ୍ସଟ ତୁମର ଯେଉଁ ଆଉ ବାକି ଗୁଡ଼ାକ ଯେଉଁ ଅଛି ତୁମର, ମୁଁ ଦେଖେଇ ଦେବି ତୁମକୁ ଯେଉଁ ବାକି ଗୁଡ଼ାକ ଯେଉଁ ରହିଯାଇଛି ତୁମର, ଦେଖ ଏଇଟା ତୁମର ଡେସ୍କ୍ରିପ୍ସନ୍ରେ ଦେଇ ଦେଖ, ତୁମ ବ୍ୟାକରଣ ବହିର ବାକ୍ୟ ବିଚାର ପାଠର ସମସ୍ତ ପ୍ରଶ୍ନର ଉତ୍ତର ପ୍ରସ୍ତୁତ କର। ଯେଉଁ ଅଛି ପିଲାମାନେ ତୁମର, ଏଇଟା ମୁଁ କ'ଣ କରୁଛି ତୁମର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଏହି ପାଠର ମୁଁ ପଢ଼ିଛି କିନ୍ତୁ ଅଲରେଡ଼ି ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି, ତୁମ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ହେଲା, ଡେସ୍କ୍ରିପ୍ସନ୍ରେ ତୁମର ଲିଙ୍କ୍ ଅଛି, ଯାଇକି ତୁମେ ଦେଖିପାରିବ ତୁମ ବ୍ୟାକରଣ ବହିର ଯେଉଁ ଅଛି ତୁମର, ତୁମର ବ୍ୟାକରଣ ବହିର ବାକ୍ୟ ବିଚାର ପାଠର ଯେଉଁ ପ୍ରଶ୍ନ ଉତ୍ତର ଅଛି ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ବାକ୍ୟ ବିଚାର କହିକି, ଆଉ ବାକି ଗୁଡ଼ାକ ଯେଉଁ ରହିଲା 3, 4, 5, 6 ଏଇଟା ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ ନେଇ ଆସିବି ପିଲାମାନେ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।